ବିଜେଡିରେ ମହିଳାଙ୍କୁ ସମ୍ମାନ ନାରାର ଉଡ଼ିଲା ଧଜିଆ ଅର୍ଘସାଗରେ ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ କେଳେଙ୍କାରୀର ଚିଠା ଥୋଇଲେ ସଂଯୁକ୍ତା ବହଲା ମୁଖ୍ୟମନ୍ତ୍ରୀଙ୍କଠାରୁ ନ୍ୟାୟ ଆଶା ରଖି ନିରାଶ ହୋଇଥିବା ନେଇ ରଖିଲେ ବୟାନ। ଶିମିଳିପାଳ ଜଗିଲା ପୋଲିସ ରାତିରେ ବନ କର୍ମଚାରୀଙ୍କ ସହ ପୋଲିସର ପାଟ୍ରୋଲିଂ, 16 ରେଞ୍ଜର ପାଟ୍ରୋଲିଂ କରିବେ 30 ପୋଲିସ କର୍ମଚାରୀ। ଶିକାରୀ ଗୁଳିରେ 2 ବନ କର୍ମଚାରୀଙ୍କ ମୃତ୍ୟୁ ପରେ ସୁରକ୍ଷା ଦାବିରେ ଜୁନ୍ 23ରୁ ଆନ୍ଦୋଳନରେ 241 ବନ କର୍ମଚାରୀ। ଏସ୍ଏଫ୍ ସୌମ୍ୟ ମୃତ୍ୟୁ ମାମଲା ଏନ୍ଡବ୍ଲ୍ୟୁ ଚାରି ପରଠୁ ବିଦ୍ୟାଭାରତୀଙ୍କ ମିଳୁନି ପତା, 2 ଥର ଘର ଅଫିସକୁ ଯାଇ ଫେରିଲାଣି କପ୍ତିପଦା ପୋଲିସ। 3 ଦିନ ଭିତରେ କୋର୍ଟରେ ହାଜର ନହେଲେ ଗିରଫ ହେବେ ବିଦ୍ୟାଭାରତୀ। ଟଙ୍କା ପାଇଁ ମମତା ଭୁଲିଗଲା ମା, ନିଜ 8 ମାସର ଝିଅକୁ ମାତ୍ର 800 ଟଙ୍କାରେ କରିଦେଲା ବିକ୍ରି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ମହୁଲିଆ ଗାଁର ଘଟଣା, ଥାନାରେ ବାପାର ଅଭିଯୋଗ ପରେ 4 ଜଣଙ୍କୁ ବାନ୍ଧିଲା ପୋଲିସ। ଆବାସ ଯୋଜନା ନାଁରେ ମହାଦୁର୍ନୀତି, ମୋହନାରେ ବିନା ଅନୁଦାନରେ କାନ୍ଥରେ ଫଳକ ଲଗାଇ ଅଡୁଆରେ ଅଧିକାରୀ, ହେରଫେର ନେଇ ଭିଜିଲାନ୍ସ ଏବଂ ସିବିଆଇ ତଦନ୍ତ ଦାବି। ମୟୂରଭଞ୍ଜ ଏବଂ ଭଦ୍ରକରେ ପ୍ରକୃତ ହିତାଧିକାରୀ ଘର ପାଇବାରୁ ବଞ୍ଚିତ। ଏବଂ ଆଜିଠୁ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା, ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ରହିବ ଅଧିକ, ସ୍ୱାଭାବିକ ବର୍ଷା ତୁଳନାରେ ଏଯାଏଁ 29% କମ୍ ହୋଇଛି ବର୍ଷା।